ଚାଷ ବଢ଼ୁଛି, ଚାଲାଣ ବି ବଢ଼ୁଛି। ଗଞ୍ଜେଇ କାରବାରର ହବ ପାଲଟିଛି ଓଡ଼ିଶା। ଓଡ଼ିଶା ପୋଲିସ ପକ୍ଷରୁ ଜାରି କରାଯାଇଥିବା ଏ ପ୍ରେସ୍ ରିଲିଜ୍ ଉପରେ ନଜର ପକାନ୍ତୁ, ଯେଉଁଥିରେ 2010 ରୁ 2020 ନଭେମ୍ବର 30 ଭିତରେ ଜବତ ହୋଇଥିବା ଗଞ୍ଜେଇର ତଥ୍ୟ ଦିଆଯାଇଛି। 2010ରେ ରାଜ୍ୟରେ ମାତ୍ର 63 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଏହାପରେ 2011ରେ 208, 2012ରେ 107, 2013ରେ 371 ଓ 2014ରେ 288 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଲା। ଏହା ପରବର୍ଷଗୁଡ଼ିକରେ ଚାଲାଣ ଏମିତି ବୃଦ୍ଧି ପାଇଲା ଯେ 2019ରେ ଜବତ ଗଞ୍ଜେଇର ପରିମାଣ ଥିଲା 618 କ୍ୱିଣ୍ଟାଲ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଚଳିତ ବର୍ଷ 3 ମାସରୁ ଅଧିକ ସମୟ ଲକ୍ଡାଉନ୍ ଥାଇ ମଧ୍ୟ 1292 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଓଡ଼ିଶାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ସବୁବେଳେ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବାର ପୂର୍ବରୁ ବହୁବାର ନଜିର ରହିଛି। ତେବେ ଚଳିତ ବର୍ଷ ଲକ୍ଡାଉନ୍ ଭିତରେ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଥିଲେ ମଧ୍ୟ କିଭଳି ଭାବରେ ଏତେ ପରିମାଣର ଗଞ୍ଜେଇ ଚାଲାଣ ହେଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସରକାରୀ ତଥ୍ୟ ଅନୁସାରେ କେବଳ କୋରାପୁଟ ଜିଲ୍ଲାରୁ ସର୍ବାଧିକ 528 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେବେ ଅଧିକାଂଶ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ଅଣାଯାଇ ଏହାକୁ ଅନ୍ୟ ସ୍ଥାନକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଏପରିକି ଭୁବନେଶ୍ୱର ରେଳ ଷ୍ଟେସନରୁ ଗଞ୍ଜେଇ ସହ 2 ଯୁବତୀ ଗିରଫ ହେବା ଘଟଣା ଗଞ୍ଜେଇ ଚାଲାଣ ପଛରେ ଯୁବତୀଙ୍କ ର୍ୟାକେଟ୍ର ପର୍ଦ୍ଦାଫାସ କରିଛି। ତେବେ ସାଟେଲାଇଟ୍ ଜରିଆରେ ଗଞ୍ଜେଇ ଚାଷର ସମସ୍ତ ତଥ୍ୟ ମିଳୁଥିବା ନିଜେ ପୋଲିସ ଡିଜି ସୂଚନା ଦେଇଥିଲେ ମଧ୍ୟ ବେଧଡ଼କ ଗଞ୍ଜେଇ ଚାଷ ଉପରେ ରୋକ ଲଗାଇପାରିନି ପୋଲିସ ଓ ଅବକାରୀ ବିଭାଗ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ କର୍ଣ୍ଣାଟକରୁ 1350 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ଜବତ ହୋଇଥିଲା, ଯାହା ଓଡ଼ିଶାରୁ ଚାଲାଣ କରାଯାଇଥିବା ସେଠାକାର ପୋଲିସ ସୂଚନା ଦେଇଥିଲା। ଓଡ଼ିଶାରୁ ଗଞ୍ଜେଇ ଚାଲାଣ ପଛରେ ଗୋଟିଏ ବଡ଼ ରାକେଟ୍ କାମ କରୁଥିଲେ ମଧ୍ୟ କେବେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବ, ସେ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।